ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖବର। ତ ବନ୍ଧୁଗଣ, ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ କହିଛନ୍ତି କି ପ୍ରାୟ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି ଏହି ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ। ତ ବନ୍ଧୁଗଣ, ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ପୁଣି ଯେଉଁମାନଙ୍କୁ ମିଳିନାହିଁ, ପୁଣି ମିଳିବ। ତ କ'ଣ କଲେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ବନ୍ଧୁଗଣ। ତ ଚାଲନ୍ତୁ ଜାଣିବା କେମିତି କ'ଣ ପ୍ରକ୍ରିୟା ରହିଛି, କ'ଣ କଲେ ଆପଣ ଶୀଘ୍ର ପାଇବେ। ଆପଣଙ୍କର ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର କିସ୍ତି ଥିଲା, ସବୁ କିସ୍ତିର ଟଙ୍କା ଏକା ସାଙ୍ଗରେ ପାଇବେ ବନ୍ଧୁଗଣ। ଯେଉଁମାନଙ୍କୁ ଦିଆଯାଇ ନାହିଁ କିମ୍ବା ଯେଉଁମାନଙ୍କୁ ଲିଷ୍ଟରୁ କଟାଯାଇଥିଲା, ଯେଉଁମାନେ ଯୋଗ୍ୟ ହେଇଥିଲେ ମଧ୍ୟ ତାଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ବନ୍ଧୁଗଣ ଟଙ୍କା, ସୁଭଦ୍ରା ଟଙ୍କା। ତ ବନ୍ଧୁଗଣ, ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ମଧ୍ୟ ଆସିଥିଲା କି ଶ୍ରୀମତୀ ପ୍ରତିଭା ପରିଡ଼ା, ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି କି ଆପଣଙ୍କର ଆକାଉଣ୍ଟର ଏନ୍ପିସିଆଇ ଲିଙ୍କ କରନ୍ତୁ, ଆପଣଙ୍କର କେୱାଇସି ଅପଡେଟ୍ କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରନ୍ତୁ ଆକାଉଣ୍ଟ ନମ୍ବର ଏବଂ ଆପଣ ପାଇଯିବେ ଆପଣଙ୍କର ଟଙ୍କା ବୋଲି କହିଥିଲେ। ଏବଂ ଆପଣଙ୍କର ଗ୍ରିଭ୍ୟାନ୍ସ ପୋର୍ଟାଲ ମଧ୍ୟ, ଯେଉଁ ଆପଣଙ୍କର ଅଭିଯୋଗ ପୋର୍ଟାଲ ମଧ୍ୟ ଅଛି, ସେଇ ଅଭିଯୋଗ ପୋର୍ଟାଲକୁ ମଧ୍ୟ ଓପନ୍ କରିଦେଇଛନ୍ତି ବନ୍ଧୁଗଣ। ଆପଣ ଯଦି କୌଣସି କାରଣବଶତଃ ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି ପାଇଥିଲେ କିମ୍ବା କିନ୍ତୁ ତୃତୀୟ କିସ୍ତି ପାଇନାହାନ୍ତି, ତାହେଲେ ଆପଣ ଗ୍ରିଭିଆନ୍ସ ମାଧ୍ୟମରେ ଦେଇକି ମଧ୍ୟ ଆପଣଙ୍କର ତୃତୀୟ ନମ୍ବର କିସ୍ତି ପାଇପାରିବେ ବନ୍ଧୁଗଣ। ତ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ବନ୍ଧୁଗଣ, ରହିଛି ଆପଣମାନଙ୍କ ପାଇଁ ଏଇଟା ନ୍ୟୁଜ୍ କି ଆପଣ ପୁଣି ଥରେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା। ପୁଣି ଯଦି ଆପଣଙ୍କର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଆସିନାହିଁ, ତାହେଲେ ଆପଣ ପୁଣି ଥରେ ଆବେଦନ କରିପାରିବେ ଏବଂ ଆପଣ ଅଭିଯୋଗ ଦାଖଲ କରିପାରିବେ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଇ ପ୍ରୋବ୍ଲେମଟା ଜଣେଇକି ଆପଣ ପୁଣି ଆପଣଙ୍କର ଟଙ୍କା ପାଇପାରିବେ। ପ୍ରାୟ 2,85,000 ମହିଳାଙ୍କୁ ମିଳିନାହିଁ ଏଇ ଟଙ୍କା, ବାଦ ପଡ଼ିଛନ୍ତି ବନ୍ଧୁଗଣ। ଦେଖନ୍ତୁ ଆପଣ, ଏଇ ଜାଗାରେ ଆଧାର କାର୍ଡ଼ ସଂଖ୍ୟା ଦିଆଯାଇଛି ଏବଂ କ୍ୟାପଚା କୋଡ଼ ଦିଆଯାଇଛି। ଏଇ ଜିନିଷ ଆପଣ ଭରିକି ଆପଣ ଆପଣଙ୍କର ଟଙ୍କାଟା ପାଇପାରିବେ ବନ୍ଧୁଗଣ, ଆପଣଙ୍କର ଅଭିଯୋଗଟା ଦାଖଲ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବନ୍ଧୁଗଣ ଗୋଟିଏ ବହୁତ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।